ଯେଉଁମାନେ କାହାର ଭରସା ରଖି ଜାଣନ୍ତିନି, ମିଛ କହନ୍ତି, ଠକନ୍ତି, ସେମାନଙ୍କୁ ଦାନ କଲେ ଅପାତ୍ରେ ଦାନ କରିବେ। ଆୟୁଷ ଆଉ ଆଶିଷ, ଏଇଭଳିଆ ଲୋକଙ୍କ ସାଙ୍ଗରେ ତମେ ଯଦି ସମ୍ପର୍କ ଭାଙ୍ଗି ନ ପାରୁଛ ତାହେଲେ ସେମାନଙ୍କ ସାଙ୍ଗରେ ଯାଇ ରୁହ, ମୋ ଘରେ ରହିବା ଦରକାର ନାହିଁ। ଆୟୁଷ, ମାଆଙ୍କର ଦେହ ଭଲ ନାହିଁ, ଏବେ ଆମ ସମସ୍ତଙ୍କୁ ତାଙ୍କ ପାଖାପାଖି ରହିବାକୁ ହିଁ ପଡ଼ିବ। ହଁ ଆୟୁଷ, ଭୂମି ଠିକ୍ କଥା କହୁଛନ୍ତି। ଆମେ ଯଦି ଏଠି କର ଦୂରକୁ ଚାଲିଗଲୁ ତାହେଲେ ମାଆଙ୍କୁ ଲାଗିବ ଯେ ଆମ ମନରେ ତାଙ୍କ ପାଇଁ ଚିନ୍ତା ନାହିଁ। ଆମେ ତାଙ୍କୁ ବୁଝିବାକୁ ବି ଚେଷ୍ଟା କଲୁନି। ଆଉ ମୁଁ ଚାହୁଁନି ମା ଏସବୁ ଭାବନ୍ତୁ, ଏମିତି ହେଲେ ଆମ ପରିବାର ଭିତରେ ବହୁତ ଡିଷ୍ଟର୍ବାନ୍ସ ବି ହେଇଯିବ। ଚାଲ ଆକାଶ, ତମେ ଆମ ଘରେ ରହିବ। ଖାଇବା କଥାକୁ ନେଇକି କେହି ବି ଟେନସନ ନିଅନି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଦେଖିଲ ଭୈରବୀ, ଖାଇବା ସୁବିଧା ବି ହେଇଗଲା, ଏବେ ତ ତମର କିଛି ଅସୁବିଧା ହବନି ନା। ଭୈରବୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆକାଶ, ଭୂମି, ଅଭି ଏମାନେ ଆମ ପଡ଼ୋଶୀ, ଆମ ପିଲା ଭଳି। ଟିକେ ମନେ ପକେଇଲ ଆମେ ଯେତେବେଳେ ଅସୁବିଧାରେ ଥିଲେ, ଆକାଶର ବାପା ଆମକୁ ସାହାଯ୍ୟ କରିଥିଲେ ନା ନାହିଁ? ଏବେ ଆମର କର୍ତ୍ତବ୍ୟ ଯେ ଏମାନଙ୍କୁ ସାହାଯ୍ୟ କରିବା, ଏମାନଙ୍କ ବିପଦ ବେଳେ ଏମାନଙ୍କ ପରେ ଠିଆ ହେବା। ନାଇଁ ନାଇଁ ମଉସା, ଆପଣ ହଇରାଣ ହୁଅନ୍ତୁନି, ଆମେ ସବୁ ମ୍ୟାନେଜ୍ କରିଦେବୁ। ଆକାଶ ଆମ ଘରେ ରହିବେ? ଆରେ ବା, ଏମିତି ହେଲେ ତ ମୁଁ ସବୁବେଳେ ଆକାଶଙ୍କ ପାଖାପାଖି ରହିପାରିବି, ଭଲ ହବ। ଆକାଶ ମୋ ସାମ୍ନାରେ ରହିଲେ ମୁଁ ତାଙ୍କୁ ଜଣେଇ ପାରିବି ଯେ ଭୂମି ଆଉ ମୋ ଭିତରେ କେତେ ଫରକ ଅଛି। ଆକାଶ, ମୋ କଥା ମାନ, ଚାଲ ଘରକୁ ଚାଲ। ହଁ ଆକାଶ, ତମେ ଚାଲ ନା ଆମ ଘରକୁ ପ୍ଲିଜ। ଏମିତି କ'ଣ ହଉଛୁ ଯେ? ଆମ ଘରଟା ତ ବାପ ଘର ନୁହଁ, ଆଉ ନିଜ ବାପ ଘରକୁ ଯିବା ପାଇଁ କ'ଣ ଲାଜ କହିଲୁ? ଆସେ ନାହିଁ ମାନେ ଆରେ ଆରେ ଆରେ, ଆମେ ଆଉ କିଛି ବି ଶୁଣିବାକୁ ଚାହୁଁନୁ, ତମେ ମାନେ ଆମମାନଙ୍କ ଘରକୁ ଆସିଛ, ଆଉ ଏଇଟା ହିଁ ହେଉଛି ଫାଇନାଲ। ଚାଲ ଚାଲ ଆକାଶ, ଗୋଟେ ମିନିଟ୍, ମୁଁ ଆଶିଷଙ୍କଠୁ ସଉଦା ପତ୍ର ନେଇକି ଆସେ। ହଁ ଭୂମି, ମୁଁ ବି ଯାଉଛି। ବୁଝିଲୁ ସାନ, ଯଦି ଦାନ କରିବାକୁ ଚାହୁଁଛୁ ତାହେଲେ ମନ୍ଦିର ବାହାରେ ଯେଉଁ ଭିକାରୀମାନେ ରୁହନ୍ତି ସେମାନଙ୍କୁ ଦାନ କର, କେଉଁ ଗରିବ ଲୋକକୁ ଦାନ କର। ହେଲେ ଯେଉଁମାନେ କାହାର ଭରସା ରଖି ଜାଣନ୍ତିନି, ମିଛ କହନ୍ତି, ଠକନ୍ତି, ସେମାନଙ୍କୁ ଦାନ କଲେ ଅପାତ୍ରେ ଦାନ କରିବୁ, ଆଉ ଓଲଟା ପାପ ମୁଣ୍ଡେଇବୁ, ବୁଝିଲୁ? ଆୟୁଷ ଆଉ ଆଶିଷ, ଏଇଭଳିଆ ଲୋକଙ୍କ ସାଙ୍ଗରେ ତମେ ଯଦି ସମ୍ପର୍କ ଭାଙ୍ଗି ନ ପାରୁଛ ତାହେଲେ ସେମାନଙ୍କ ସାଙ୍ଗରେ ଯାଇ ରୁହ, ମୋ ଘରେ ରହିବା ଦରକାର ନାହିଁ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।